Hi everyone, welcome to my YouTube channel. ଏବେ ତ ଶୀତ ଦିନ ବି ଆସିଗଲାଣି ଆଉ ମଝିରେ ମଝିରେ ଟିକେ ଟିକେ ବର୍ଷା ବି ହେଉଛି। ଆଉ ଏମିତି ପାଗରେ କିଛି ଖାଇବାକୁ ଇଚ୍ଛା ହେବନି? ଏମିତି କ'ଣ କେବେ ହେଇଛି ନା ହେବ? ସେଥିପାଇଁ ଆସିକି ଗ୍ୟାସ୍ଟା ଅନ୍ କରିଦେଲି ଆଉ ତାପରେ ବସେଇଦେଲି ଗୋଟେ ଫ୍ରାଏ ପ୍ୟାନ୍। ପ୍ୟାନ୍ଟା ଗରମ ହେଇଯିବାରୁ ଅଳ୍ପ ଟିକେ ତେଲ ପକାଇକି ତାପରେ ପକାଇଦେଲି ଜିରା। ଆଉ ଜିରା ଯେମିତି ଫୁଟିଗଲା, ଗୋଟେ ଗୋଟେ କରି ପକାଇଦେଲି ଦୁଇଟା ଅଣ୍ଡା। ତାପରେ ଗ୍ୟାସ୍ଟା ଯେହେତୁ ହାଇରେ ଥିଲା, ସେଥିପାଇଁ ସିମ୍ କରିଦେଲି। ସିମ୍ କରିସାରିବା ପରେ ତାପରେ ପକାଇଦେଲି ଟିକେ ଲୁଣ। ଆଉ ଆପଣମାନେ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଆପଣମାନେ ଲଙ୍କା ଗୁଣ୍ଡକୁ ଆଡ଼୍ କରିପାରିବେ। ଆଉ ଯଦି ଖାଉନଥିବେ, ତାହେଲେ ଲଙ୍କା ଗୁଣ୍ଡ ପକାଇବେନି। ଯେହେତୁ ମୁଁ ଅଧିକା ରାଗ ଖାଏ, ସେଥିପାଇଁ 2 ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଆଉ ତାପରେ ପକାଇଦେଲି ହଳଦୀ ଗୁଣ୍ଡ। ଆଉ କିଛି ସମୟ ପରେ ଆମର ରେଡ଼ି ହୋଇଗଲା ଅଣ୍ଡା ପୋଚ୍। ୟାକୁ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ। ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।